ଇସ୍ରାଏଲରୁ ଓଡ଼ିଶାର ଛାତ୍ରଛାତ୍ରୀ ମଧ୍ୟ ଫେରିଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମୋ ସହିତ ତିନି ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେଫ୍ରେ ଆପଣ ଫେରିଛନ୍ତି କୋଉଠି, ଗ୍ରହ କେମିତି ସିଚୁଏସନ୍? ହଁ, ଆମ ଘର ହଉଛି କଟକ। ଆମେ ଯୋଉଠି ଥିଲୁ ସେଠି ସିଚୁଏସନ୍ ଠିକ ଥିଲା, ଯେହେତୁ ସେଟା ବର୍ଡର ଠୁ ଟିକେ ଦୂର ଥିଲା, କିନ୍ତୁ ସାଇରନ୍ ତ ଶୁଭିଥିଲା ସାଟରଡେ ସକାଳ 6ଟାରୁ ଦ୍ୱିପହର 12ଟା ଯାଏ। ଆମେ ଟିକେ ପ୍ୟାନିକ ହେଇଯାଇଥିଲୁ। ଦେନ୍ ତାପରେ ତାଙ୍କ ଗଭର୍ଣ୍ଣମେଣ୍ଟ ଆଉ ତାଙ୍କ ଡିଫେନ୍ସ ସିଷ୍ଟମ ଏତେ ଷ୍ଟ୍ରଙ୍ଗ କି ଦେନ୍ କିଛି ଅସୁବିଧା ନଥିଲା, ଯେହେତୁ ତାଙ୍କର ଆଇରନ୍ ଡୋମ୍ ଗୁଡ଼ା ଅଛି, ତ ସେଇଟା କିଛି ଅସୁବିଧା ଆମ ପାଇଁ ନଥିଲା। ଆମକୁ ଫାର୍ଷ୍ଟ ନୂଆ ଲାଗୁଥିଲା କି ଆମେ ପ୍ୟାନିକ ଥିଲୁ, ବଟ୍ ତାଙ୍କ ଲୋକମାନଙ୍କ ସାଙ୍ଗରେ କଥା ହେଲା ପରେ ସେମାନେ କହିଲେ କି କିଛି ଅସୁବିଧା ନାହିଁ ଆମର ଏଇଠି, ଖାଲି ଗୋଟେ ମାନେ ଅସୁବିଧା ଥିଲା ଇନଫିଲ୍ଟ୍ରେସନ ଯୋଉ ହେଇଥିଲା, ବଟ୍ ସେଇଟା ଆମେ ଯୋଉ ସିଟି ଦେଇଥିଲୁ ସେଇଠି ହେଇନଥିଲା, ସେଥିପାଇଁ ସବୁ ଠିକ ଥିଲା। ପହଞ୍ଚିଲା ପରେ ନିଶ୍ଚିତ ଭାବେ ସମସ୍ତେ ରିଲାକ୍ସ ଫିଲ୍ କରୁଥିବେ ଘରେ? ଯେତେବେଳେ ଆବସୋଲ୍ୟୁଟଲି ପହଞ୍ଚିଲା ପରେ ରିଲାକ୍ସମେଣ୍ଟ ତ ଅଛି ଘରେ, ବହୁତ ସାରା ଲୋକ ମାନେ ଫୋନ କରିକି ସେଟା ତ ନର୍ମାଲ ହୁଏ, ନୋ ଡାଉଟ। ତ ପ୍ୟାନିକଟା ଏଠି ଆସିବାରେ ବହୁତ ଟିକେ ରିଲାକ୍ସ ଲାଗୁଛି, ଖୁସି ଲାଗୁଛି ଯେ ଫାଇନାଲି ସିଚୁଏସନ୍ ଟିକେ ବେଟର ହେଲେ, ପୁଣି ଆମେ ଚାହୁଁଛୁ ଜଲ୍ଦି ବେଟର ହେଲେ, କାହିଁକିନା ଆମେ ସେଠି ୱାର୍କ ବଗେରା ସବୁ ଅଛି ସେଗୁଡ଼ା ଯାଇକି ପୁଣି କ'ଣ କରନ୍ତି ସେଠି? ମୁଁ ସେଠି ପୋଷ୍ଟ ଡକ୍ଟୋରାଲ ରିସର୍ଚ୍ଚ ଫେଲୋ ଅଛି ବେନ୍ ଗୁରିଅନ୍ ୟୁନିଭର୍ସିଟି ରେ, ଯୋଉଟାକି ବିଟ୍ ସେବାରେ ଅଛି। ବିଟ୍ ସେବା ଟିକେ ବର୍ଡର ଠୁ, ଆକ୍ଚୁଆଲି ସେଟା ହେଉଛି ସଦର୍ଣ୍ଣ ଇସ୍ରାଏଲରେ, ଟିକେ ବର୍ଡର ଠୁ ଦୂର। ଆଉ କହିବାକୁ ଗଲେ ମାନେ ଏତେ ବି ସାଇରନ୍ ସେଠି ବାଜିନି, ଏକ୍ସେପ୍ଟ ସାଟରଡେ ମର୍ଣ୍ଣିଂ ଯୋଉଦିନ ଜଣାପଡ଼ୁଥିଲା, ଯୋଉଦିନ ସରପ୍ରାଇଜ୍ ଆଟାକ୍ ହେଇଥିଲା, ତାପରେ ବହୁତ କମିଯାଇଥିଲା। ବଟ୍ ଅନଫର୍ଚୁନେଟଲି କାଲି ଯେତେବେଳେ ଆମେ ଫ୍ଲାଇଟ୍ ବୋର୍ଡ କରିବାକୁ ଯାଉଥିଲୁ, ସେହି ସମୟରେ ଆମେ ଜାଣିବାକୁ ପାଇଲୁ ଯେ ବହୁତ ସାରା ସାଇରନ୍ ଆହୁରି ବାଜିଛି। ତ ସିଚୁଏସନ୍ ଟିକେ ୱର୍ସ ହେଉଛି, ଆମେ ହୋପ୍ କରୁଛୁ ସବୁକିଛି ଠିକ୍ଠାକ୍ ହେଇଯାଉ। ଓଡ଼ିଶାରେ କେଉଁଠି? ଓଡ଼ିଶାରେ ଘର ହେଲା କଟକରେ। ଏବେ ଆମର ଫ୍ଲାଇଟ୍ ଅଛି, ଆମେ ଏଠୁ ଓଡ଼ିଶା ଭବନରୁ ଯାଉଛୁ ଦିଲ୍ଲୀରୁ ଭୁବନେଶ୍ୱର। ସେଇ ସବୁଗୁଡ଼ିକ ବିଲ୍ଡିଂରେ ବଙ୍କର ସିଷ୍ଟମ ବା ସେଫ୍ଟି ଜୋନ୍ରେ ଭଳି ତିଆରି କରାଯାଏ, ସେମିତି ଆପଣ ଫିଲ୍ କରିଥିଲେ ଯୋଉ ଜାଗାରୁ? ହଁ, ଆକ୍ଚୁଆଲି ମାନେ ସେଲ୍ଟର ଗୁରା ବହୁତ ଆଡ଼ଭାନ୍ସ, ବହୁତ ହାଇଲି ଇକ୍ୱିପ୍, ଆପଣଙ୍କୁ ସବୁକିଛି ଏୟାର କଣ୍ଡିସନ୍ଠୁ ନେଇକି ମ୍ୟାଟ୍ରେସ୍ ବେଡ୍, ଇଭେନ୍ ଇଫ୍ ଟେବୁଲ ବଗେରା ଅଛି ଷ୍ଟଡି ଟେବୁଲ୍ଠୁ ନେଇକି ବହୁତ ସାରା, ବହୁତ ୱେଲ୍ ଇକ୍ୱିପ୍, କିଛି ଅସୁବିଧା ସେମିତି ନାହିଁ। ସେଟା ଆକ୍ଚୁଆଲି ହେଉଛି ଗୋଟେ କ'ଣ ପ୍ରୋଟେକ୍ସନ୍ ପାଇଁ ସେମାନେ ତିଆରି କରିଛନ୍ତି, ବଟ୍ ସବୁ ଜାଗାରେ ସେଲ୍ଟର ସେଇ ଟାଇପ୍ର ନଥାଏ। ବଟ୍ ଫର୍ଚୁନେଟଲି ଆମେ ଯେଉଁଠି ଆପାର୍ଟମେଣ୍ଟରେ ରହୁଥିଲୁ ସେ ପାଖରେ ଗୋଟେ ସେଲ୍ଟର ସେଇ ଟାଇପ୍ର ଥିଲା, ତ ଆମକୁ ବହୁତ ସାରା ହେଲ୍ପ ହେଲା। ପ୍ରଥମ ଦୁଇ ଦିନ ତ ଆମେ କଣ୍ଟିନ୍ୟୁଅସ୍ଲି ରହୁଥିଲୁ ପାଖାପାଖି, ଜଷ୍ଟ ଲଞ୍ଚ ଡିନର କରିକି ପୁଣି ବ୍ୟାକ୍ କରୁ। ଲାଷ୍ଟ ଏଇ ଯେଉଁ ଆସିବାର ଗୋଟେ ଦୁଇ ଦିନ ପୂର୍ବରୁ ବହୁତ ସାରା କମିଯାଇଥିଲା, ତ ମୋଷ୍ଟ ଆମେ ଚେଷ୍ଟା କରୁଥିଲୁ ଯେ ସିଚୁଏସନ୍ ଠିକ୍ ହେଲେ ହିଁ ମାଇଣ୍ଡ ସେଟ୍ ଆସୁଥିଲୁ। ଭାଇ ଆପଣ କେଉଁ ଜାଗାରେ ରହୁଥିଲେ, ସେଠି କ'ଣ କରନ୍ତି ଏବଂ ପହଞ୍ଚିଲା ପରେ କେମିତି? ଓକେ, ମୋ ନାଁ ହେଉଛି ଭୂପେଶ ମେହର ଆଉ ମୁଁ PhD କରେ ସେଇଠି ବେଙ୍ଗୁରିଆନ୍ ୟୁନିଭର୍ସିଟି ଅଫ୍ ନାଗି। ଆଉ ମୋର ସିଟି ଥିଲା ବେଟସେବା, ତ ସେଟା ଆରାଉଣ୍ଡ 45 କିଲୋମିଟର ଟୁ ଗାଜା ବର୍ଡର। ଆଉ ମାନେ ସେଇ ଏଇ ଯାହା ହେଲା ସିଚୁଏସନ୍ସ, ଆଉ ତ ଫାର୍ଷ୍ଟ ଦିନ ତ ଆମେ ସ୍କେରି ହେଇଯାଇଥିଲୁ, ବିକଜ୍ ସଟରଡେ ଇଟ୍ ୱାଜ୍ ସ୍କେରି, ବିକଜ୍ ଷ୍ଟାର୍ଟେଡ୍ 6:28 ଆଉ ଟୁ ଅଣ୍ଟିଲ୍ 1 o'clock କଣ୍ଟିନ୍ୟୁଅସ୍ ସାରନ୍। ବଟ୍ ଯେମିତି କହିଲେ ଭାଇ, ଲାଇକ୍ ଡିପେଣ୍ଡସ୍ କେଉଁ ଏରିଆରେ ରହୁଛନ୍ତି ଆଉ ଆପଣଙ୍କର ବଙ୍କର ସେଫ୍ ହାଉସ୍ କେମିତି ଅଛି, ସେଇଠି ଭଲ ସେଫ୍ ହାଉସ୍ ଥିଲା, ଅନଫର୍ଚୁନେଟଲି ଆମେ ସେଇଠି ଥିଲୁ। ଓଡ଼ିଆ ପିଲା ତ ନିହାତି ରହିଯାଇଥିବେ ନା, ସବୁ ପେଢ଼ିଛନ୍ତି, ସେମିତି କିଛି କଣ୍ଟାକ୍ଟ ହେଇଛି? ଓକେ, ମୁଁ ଯେଉଁ ୟୁନିଭର୍ସିଟି ରହୁଛି ସେଠି ବହୁତ ଲିମିଟେଡ୍ ଓଡ଼ିଆ ମିନ୍ସ ଆରାଉଣ୍ଡ 6 ରୁ ଆମେ ସମସ୍ତେ ପଳେଇ ଆସିଥିଲୁ, ବିକଜ୍ ଜଣେ ଅଲରେଡ଼ି ପଳେଇ ଆସିଥିଲେ, ଆମେ 3 ଆଉ ଜଣେ ସେ ପଡ଼ିଲେଣି। ସୋସିଆଲ ମିଡ଼ିଆ ଆମେ ଦେଖୁଛୁ ଅନେକ ରାସ୍ତା ଖାଁ ଖାଁ ରହୁଛି, ଲୋକମାନେ ଘରକୁ ବାହାରୁନାହାନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ବା ଯେଉଁ ନିଡ୍ ସାମଗ୍ରୀ, ସେମିତି କିଛି ଅସୁବିଧା ହେଇନି ତ ଆପଣଙ୍କ କ୍ଷେତ୍ରରେ? ଆମ କ୍ଷେତ୍ରରେ ହେଇନି ନିଡ୍, ବଟ୍ ଅଫକୋର୍ସ ବହୁତ କମ୍ପାରେଟିଭ୍ଲି ସେମାନେ ତାଙ୍କର ଅଛି, ଯେତେବେଳେ ୱାର୍ କିଛି ଆସେ ସେମାନେ ସମସ୍ତେ ୱାର୍ କରିବା ପାଇଁ ଯାଆନ୍ତି, ଯେକୌଣସି ବି କାମ, ଇଭେନ୍ ପ୍ରଫେସନ। ଇସ୍ରାଏଲର ପ୍ରତି ଫ୍ୟାମିଲିର ଜଣେ ମିଲିଟାରୀ, ପ୍ରତ୍ୟେକ ଜଣ, ଅଲ୍ ଦ ମେମ୍ବର୍ସ ଫ୍ରମ୍ ଦ ଇସ୍ରାଏଲ, ଦେ ଆର୍ ୱେଲ୍ ଟ୍ରେନ୍ଡ, ଆଉ ଯେତେବେଳେ ଦରକାର ହୁଏ ସେମାନେ ଯାଆନ୍ତି, ଇଭିନ୍ ମାଇ ପ୍ରଫେସର, ମାଇ ଲାଇଫ୍ ମ୍ୟାନେଜର ସମସ୍ତେ ଯାଇଛନ୍ତି ଡିଫେନ୍ସ ପାଇଁ। ତ ଅଫକୋର୍ସ ରାସ୍ତା ଖାଲି ଅଛି, ଆଉ ଯେତେବେଳେ ସାଇରନ୍ ଆସେ ସେମାନେ ବି ଟେକ୍ କେୟାର କରନ୍ତି। ବସ୍ ଫାଷ୍ଟ ଟ୍ରେନ୍ ଚାଲିଛି, ବଟ୍ ନଟ୍ ରେଗୁଲାର ଏଜ୍ ୟୁଜୁଆଲ୍, ବଟ୍ ଚାଲିଛି ସବୁ କିଛି। ପହଞ୍ଚିଲା ପରେ ନିଶ୍ଚିତ ଭାବେ ରିଲାକ୍ସ ଫିଲ୍ ହେଉଛି? ୟେସ୍ ୟେସ୍, ଅଫକୋର୍ସ ରିଲାକ୍ସ ଫିଲ୍ ହେଉଛି, ବଟ୍ ହୋପ୍ ଥିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ୱିଲ୍ ଟେକ୍ କେୟାର ଅଫ୍ ଅସ୍ ଆଣ୍ଡ ରେଗୁଲାରଲି ମନିଟର କରୁଥିଲେ। ଆଉ ଘରେ ବ୍ୟସ୍ତ ହେଇଯାଉଛନ୍ତି? ୟେସ୍, ଘରେ ବ୍ୟସ୍ତ ହେଇଯାଆନ୍ତି, ଏସ୍ପେସିଆଲି ଫର୍ ଦ ମିଡ଼ିଆ, ଲାଇକ୍ ଏଠି ନ୍ୟୁଜ୍ ବହୁତ ଆସୁଛି, ବିକଜ୍ ଅଫକୋର୍ସ ଫ୍ରମ୍ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଆସିଲା ବେଳେ ବହୁତ ସାରା ନ୍ୟୁଜ୍ ଆସିବ, ଖୁସି ଅଛନ୍ତି। ଆପଣଙ୍କୁ କେମିତି ଦେଖନ୍ତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର, ଯେମିତି ଯେଉଁ ପ୍ରୋସେସ୍ରେ ଆପଣ ଆସିଲେ କେମିତି ସବୁ ସ୍ମୁଥଲି? ଲାଇକ୍ ଫାର୍ଷ୍ଟ ଅଫ୍ ଅଲ୍, ଲାଇକ୍
थैंक्स अ लॉट टू इंडियन गवर्नमेंट आई बिलीव फ्रॉम द मो फास्ट टू ही चाहूँगी जो इंडियन गवर्नमेंट विल टेक केयर एवरीथिंग आउ से आम कनेक्टेड अच्छा मैंने इंडियन एम्बेसी सब सब टाइम नॉट ओनली दिस टाइम एवरी टाइम दे यूज टू कनेक्टेड विद अस लाइक विथ सम यूनिवर्सिटी रिप्रेजेंटेटिव आउ से बहुत मॉनिटर करते सिचुएशंस को आउ धीरे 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 आमको इनफॉर्म करते डिफरेंट मेलिंग सिस्टम्स कॉल सिस्टम्स आउ लास्ट तापरे से आमको मैंने फेस बाय फेस ट्राए कले एंड लाइक स्पेशल राइट थ्रू आनले थैंक यू आप शुणु मो सहित पिलाने जो सुरक्षित भाव फेरी घर टेनसन होते निश्चित आम आशा करू जो सांड बाय अच्छा सुरक्षित भाव फेरी आसत आदित्य गगन। जदि आपणको आम भिडियोटी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।